ଉପର ମୁହଁ ପିଆଜ ଦର ସପ୍ତାହକରେ ବଢ଼ିଲାଣି 10 ଟଙ୍କା ଆଉ ପିଆଜ ଦର ବୃଦ୍ଧିକୁ ଦେଖି ସତର୍କ ହୋଇଛନ୍ତି କେନ୍ଦ୍ର ସରକାର ଦର ନିୟନ୍ତ୍ରଣ ପାଇଁ ରପ୍ତାନୀ ଉପରେ 40% ଶୁଳ୍କ ଲଗାଇଛନ୍ତି ଆଉ ଡିସେମ୍ବର 31 ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ ରପ୍ତାନୀ ଶୁଳ୍କ ଲାଗିବା ପରେ ଛତ୍ର ବଜାରରେ ପିଆଜ ଦର ସାମାନ୍ୟ ତଳକୁ ଖସିଛି ଟମାଟୋ ପରେ କନ୍ଦାଇଲା ପିଆଜ କିଲୋ 40 ପାର କଲା ପିଆଜ ଦର ସପ୍ତାହକରେ ବଢ଼ିଲାଣି 10 ଟଙ୍କା ଭୁବନେଶ୍ୱର 1 ନମ୍ବର ମାର୍କେଟରେ ବଡ଼ ପିଆଜର ଦାମ 40 ଟଙ୍କା ଥିବାବେଳେ ଛୋଟ ପିଆଜ 35 ଟଙ୍କାରେ ବିକ୍ରି ହେଉଛି ଆଗକୁ ଆହୁରି ବଢ଼ିବାର ଆଶଙ୍କା ରହିଛି ଯାହାକୁ ଏବେ ନେଇ ଚିନ୍ତାରେ ଖାଉଟି ସବୁ ଜିନିଷ ମହଙ୍ଗା ଥିବାବେଳେ ପିଆଜ ଦର ବୃଦ୍ଧି ସବୁ ଗଣିତକୁ ବିଗାଡ଼ିଦେବ ଗଡ଼ବଡ଼ ହୋଇଯିବ ଘରର ମାସିକିଆ ବଜେଟ୍ ବିଶେଷକରି ଗରିବ ଓ ମଧ୍ୟବିତ୍ତଙ୍କ ଉପରେ ଅଧିକ ପ୍ରଭାବ ପଡ଼ିବ ସାଧାରଣ ଲୋକଙ୍କ ଉପରେ ତ ବହୁତ ପ୍ରଭାବ ପଡ଼ିବ କିନ୍ତୁ ଦରକାର ଯେଉଁମାନେ ନେବେ ତ କମ୍ କରିବେ ଆଉ ଅଧିକା ନେଉଥିଲେ କମ୍ ନେବେ ଆଉ କିନ୍ତୁ ତ ନେବାକୁ ପଡ଼ିବ ଗୋଟିଏ ପଟେ ଯଦି ମାଇନସ୍ ହେଉଛି ଗୋଟିଏ ପଟେ ପ୍ଲସ୍ ହେଉଛି ଇଟ୍ ଇଜ୍ ଭେରି ଡିଫିକଲ୍ଟ ଫର୍ ଏ ମିଡିଲ୍ ମ୍ୟାନ୍ ବିକଜ୍ ଏ ମିଡିଲ୍ ମ୍ୟାନ୍ କ୍ୟାନ୍ ନଟ୍ ମ୍ୟାନେଜ୍ ଉଇଥ୍ ଇଜ୍ ବ୍ରେଡ୍ ଆଣ୍ଡ ବଟର୍ ହେଉଛି କଞ୍ଚାପରିବା ଜିନିଷ ମାର୍କେଟରେ ଆମଦାନୀ କମ୍ ହେଲେ ରେଟ୍ ବଢ଼ିବ ଆମଦାନୀ ଯଦି ଠିକ୍ ରହିଲା ସେ 30-32-35 କିଣା ହେବ 35 ଟଙ୍କା ଆମେ ଲୁଜ୍ରେ ବିକୁଛୁ ତାମାନେ 30 ଟଙ୍କା ବଜାର ପିଆଜ ଦର ବୃଦ୍ଧି ରୋକିବା ପାଇଁ ରପ୍ତାନୀ ଉପରେ 40% ଶୁଳ୍କ ଲଗାଇଛନ୍ତି କେନ୍ଦ୍ର ସରକାର ଯାହା ଡିସେମ୍ବର 31 ପର୍ଯ୍ୟନ୍ତ ବଳବତ୍ତର ରହିବ ରପ୍ତାନୀ ଉପରେ ଶୁଳ୍କ ଲାଗିବା ମାତ୍ରେ କଟକ ଛତ୍ର ବଜାରରେ ଦର ସାମାନ୍ୟ ହ୍ରାସ ପାଇଛି 2 ଦିନ ତଳେ ଖୁଚୁରା ବଜାରରେ ପିଆଜ କିଲୋ ପ୍ରତି 32-35 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ 30 ଟଙ୍କାକୁ ଖସି ଆସିଛି ଛତ୍ର ବଜାରରେ ହୋଲସେଲ୍ ଦର 22-25 ଟଙ୍କା ରହିଛି ସର୍ବାଧିକ ପିଆଜ ଉତ୍ପାଦନ ହେଉଥିବା ନାସିକରେ ପିଆଜ ଏବେ ସରିବା ଉପରେ ଏପଟେ ଆନ୍ଧ୍ରପ୍ରଦେଶର କର୍ଣ୍ଣଲରୁ ଯେଉଁ ପିଆଜ ଆସେ ତାର ଉତ୍ପାଦନ ବିଳମ୍ବ ହୋଇଛି ଯାହା ଦର ବୃଦ୍ଧିର ମୁଖ୍ୟ କାରଣ ବୋଲି କୁହାଯାଉଛି ଏଇ ଯେଉଁ ଷ୍ଟେପ୍ଟା ନେଇଛନ୍ତି ତାଦ୍ୱାରା ଦରଟା ନିୟନ୍ତ୍ରଣ ହୋଇଛି ତ ଯେଉଁଟା ବଢ଼ିବାର ଥିଲା ସେଇଟା ନ ବଢ଼ିକିରି 1-2 ଟଙ୍କା କମ୍ ରହୁଛି ଆଗାମୀ ଦିନରେ ଆଉ ମାସେ ପରେ ଆନ୍ଧ୍ର ପିଆଜ ଯେତେବେଳେ ବାହାରିଯିବ ସାଉଥରୁ ପିଆଜଟା ଆସିଯିବ 4 ମାସ ଚାଲିବ କୌଣସି ଅସୁବିଧା ହେବନି କେନ୍ଦ୍ର ସରକାର ପିଆଜ ଉପରେ 40% ରପ୍ତାନୀ କର ବଢ଼େଇ ଦେଇଛନ୍ତି ବଢ଼େଇ ଦେବା ଦ୍ୱାରା ପିଆଜର ରପ୍ତାନୀ କମିଯାଉଛି ତେଣୁ ଆମର ଖୁଚୁରା ବଜାରକୁ ବର୍ତ୍ତମାନ ପର୍ଯ୍ୟାପ୍ତ ପରିମାଣର ପିଆଜ ଆସିପାରିବ ଆଉ ମାର୍କେଟକୁ ଯେତେବେଳେ ଅଧିକା ପିଆଜ ଆସିବ ନିଶ୍ଚିତ ଦର କମିବ ଏବଂ ତାହାର ଫଳସ୍ୱରୂପ ଆଜି ବି ପିଆଜ ରେଟ୍ କମିଛି ସାଧାରଣତଃ ଅଗଷ୍ଟରୁ ଅକ୍ଟୋବର ଯାଏଁ ପିଆଜ ଦର ଟିକେ ଉଚ୍ଚା ରହିଥାଏ କାରଣ ନୂଆ ପିଆଜ ବାହାରିଲା ବେଳକୁ ସେପ୍ଟେମ୍ବର ମଧ୍ୟଭାଗ କିମ୍ବା ନଭେମ୍ବର ହୋଇଯିବ ନୂଆ ପିଆଜ ଆସିଲେ ଦର ହ୍ରାସ ପାଇବ ବୋଲି କୁହାଯାଉଛି ଭୁବନେଶ୍ୱରରୁ ସତୀଜ ସେନାପତି କଟକରୁ ଦିବେନ୍ଦୁ ମିଶ୍ର ଓ ଖୋର୍ଦ୍ଧାରୁ ସନ୍ତୋଷ ବାରିକ ନ୍ୟୁଜ୍ 18 ଓଡ଼ିଆ